ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀରେ। ପୁରୀର ଅନ୍ୟ ନାମ କଣ? ନୀଳାଚଳ। ଜଗନ୍ନାଥ ଶବ୍ଦର ଅର୍ଥ କଣ? ଜଗନ୍ନାଥ ବା ସର୍ବେଶ ପ୍ରଭୁ। ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଜଗନ୍ନାଥ ଦେବ। ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? 1390। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ ନିର୍ମାଣ କରାଯାଇଛି? 75 ସାଲେ। ଶ୍ରୀ ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ? 214 ଫୁଟ 8 ଇଞ୍ଚ। ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ମନ୍ଦିର ନାମ କଣ? ଶ୍ରୀମନ୍ଦିର। ଶ୍ରୀମନ୍ଦିର ଅନ୍ୟ ନାମ କଣ? ବଡ଼ ଦେଉଳ। ଜଗନ୍ନାଥ ମନ୍ଦିର କେତୋଟି ଦ୍ୱାର ରହିଛି? ଚାରୋଟି। ଜଗନ୍ନାଥ ମନ୍ଦିର ମୁଖ୍ୟ ଦ୍ୱାର ନାମ କଣ? ସିଂହଦ୍ୱାର। ସିଂହଦ୍ୱାର ମନ୍ଦିର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ। ସିଂହଦ୍ୱାର ସମ୍ମୁଖ ଥିବା ସ୍ତମ୍ଭ ନାମ କଣ? ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 24 ଫୁଟ। କେଉଁ ମସିହାର ଅରୁଣ ସ୍ତମ୍ଭକୁ ଭଗ୍ନ ଅବସ୍ଥାରେ କୋଣାର୍କରୁ ପୁରୀକୁ ଅଣାଗଲା? 611 ମସିହାରେ। ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କଣ? ମେଘନାଦ ପାଚେରୀ।